ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ସନାତନ ଧର୍ମ ଓ ଧାର୍ମିକ ଭାବନା ଦିଗରେ ଦୃଷ୍ଟି ଦେଇ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସଦର ମା ଗ୍ରାମଦେବୀ ଠାକୁରାଣୀ ମନ୍ଦିରର ବିକାଶ ଓ ସର୍ବାଙ୍ଗୀନ ଉନ୍ନତି ପାଇଁ ସହରର ବ୍ୟକ୍ତି ବିଶେଷତ୍ୱମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଦିବାକର ମହାଙ୍କୁଡ଼ଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମନ୍ଦିର ପରିବେଶର ସ୍ୱଚ୍ଛତା, ରୀତିନୀତି ଅନୁଯାୟୀ ପୂଜା ବିଧି, କାର୍ଯ୍ୟ ସମୟ ନିର୍ଘଣ୍ଟ, ଉତ୍ତମ ସେବାୟତ ସହିତ ମା ଗ୍ରାମଦେବୀ ଠାକୁରାଣୀଙ୍କ ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ସକାଶେ ଏକ ସ୍ଥାୟୀ କମିଟି ଗଠନ ନିମନ୍ତେ ଆଲୋଚନା କରାଯାଇଥିଲା। ସ୍ଥାୟୀ କମିଟି ଗଠନ ନିମନ୍ତେ ଆଜୀବନ ସଦସ୍ୟତା ପାଇଁ ସଦସ୍ୟ ପ୍ରତି ଶହ 500 ଟଙ୍କା ଲେଖାଏଁ ସଭ୍ୟ ଚାନ୍ଦା ଆଦାୟ କରିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ତାରିଖ ଓ ସମୟ ନିର୍ଦ୍ଧାରଣ କରାଯାଇ ସ୍ଥାୟୀ କମିଟି ଗଠନ କରାଯିବ ବୋଲି ସୂଚନା ଦିଆଯାଇଛି। ଜୟ ମା ଗ୍ରାମ ଦେବତୀ। ମୋ ନାଁ ଗଣପତି ପ୍ରସାଦ ପାଠୀ, ଅବସରପ୍ରାପ୍ତ ଶିକ୍ଷକ। ଆମ ଗୁଡ଼ାରୀ ଗ୍ରାମର ଗ୍ରାମ ଦେବତୀ ମନ୍ଦିର ମା ଠାକୁରାଣୀଙ୍କର ସର୍ବାଙ୍ଗୀନ ଉନ୍ନତି ଏବଂ ଏହାର ପରିଚାଳନା ପାଇଁ ବୋଲିକି ଆଜି ଗୁଡ଼ାରୀ ଗାଁର ସମସ୍ତ ସଦସ୍ୟଙ୍କୁ ସୂଚନା ଦିଆଯାଇଥିଲା ଏବଂ କିଛି ଅଧିକାଂଶ ଲୋକ ଯୋଗ ଦେଇଥିଲେ। ସେମାନଙ୍କୁ ନେଇ ଆଜି ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଶ୍ରୀ ଦିବାକର ମହାଙ୍କୁଡ଼ ସଭାପତିତ୍ୱ ଆସନ ଅଳଙ୍କୃତ କରିଥିଲେ। ଆଉ ଆଜିର ବୈଠକରେ ସ୍ଥିର ହେଲା ଯେ ଆମେ ଗୋଟିଏ କମିଟି ଗଠନ କରିବା, ଯେଉଁ କମିଟି କି ଆର ପରିଚାଳନା ଏବଂ ଆର ଉନ୍ନତି ପର୍ଯ୍ୟନ୍ତ ଦୃଷ୍ଟି ଦେବ। ଆଉ ଏ ସବୁଯାକ ଗ୍ରାମବାସୀଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ନେବ ବୋଲିକି ଆଜିର ବୈଠକ ସ୍ଥିର ହେଲା। ଏବଂ ସମସ୍ତ 500 ଟଙ୍କିଆ ଲେଖା ଦେଇ ପ୍ରଥମେ ଆଜୀବନ ସଦସ୍ୟ ନିର୍ଣ୍ଣୟ କରାଯିବ ଓ ସେମାନଙ୍କୁ ସେମାନେ ବସି ଆଉ ଗୋଟିଏ ପରବର୍ତ୍ତୀ ଡେଟ୍ରେ ସେମାନେ ବସି ଏ କାର୍ଯ୍ୟକାରୀ ସଦସ୍ୟ ଏବଂ କାର୍ଯ୍ୟକାରୀ କମିଟି ଗଠନ କରିବେ ବୋଲି ଆଜିର ବୈଠକ ସ୍ଥିର ହେଲା। ଏହାକୁ ସମସ୍ତେ ସମର୍ଥନ କରିଥିଲେ। ଆଉ ଗ୍ରାମ ଦେବତୀଙ୍କ କୃପା ଲାଭ କରି ସମସ୍ତେ ଆଜିର ବୈଠକକୁ ସାଙ୍ଗ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଜ୍ଞା ରହିବ? ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଯେଉଁ ମନ୍ଦିରର ପରିଚାଳନା ଆଉ ଏହାର ଡେଭଲପମେଣ୍ଟ, ଆର ଉନ୍ନତି। ଇଏ ହେଉଛି ଗ୍ରାମ ଦେବତୀ ମନ୍ଦିର। ଇଏ ଗ୍ରାମ ସମସ୍ତଙ୍କୁ ସାମିଲ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।